ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆଜି ବନେଇବାକୁ ଯାଉଛି ବିନା ମିଲ୍କ ମେଡ଼୍ରେ କ୍ୟାରାମେଲ୍ କ୍ଷୀରି, ଯେଉଁଟାକି ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ, ଆଉ ସେ କ୍ଷୀରିର କଲର୍ ପୁରା ଭୋଜିର କଲର୍ ଭଳି ହୋଇଥାଏ। ଚାଲନ୍ତୁ ଦେଖିବା ମୁଁ ବିନା ମିଲ୍କ ମେଡ଼୍ରେ କ୍ୟାରାମେଲ୍ କ୍ଷୀରି କିପରି ବନାଉଛି ଏବଂ ତା ପାଇଁ ଆବଶ୍ୟକୀୟ ଉପକରଣ କ'ଣ କ'ଣ ଆଉ ତା'ର ପ୍ରୋସେସ୍ ବି କ'ଣ କ'ଣ, ମୁଁ ଆପଣମାନଙ୍କୁ ଆଜି ବତେଇଦେବି। ଆମେ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସେଇବା। ମୁଁ ଆଗରୁ ଗୋଟେ ଗ୍ଲାସ୍ ଚାଉଳ ଭିଜେଇକି ରଖିଥିଲି, ଦେଖନ୍ତୁ ତାକୁ ଭଲ ଭାବରେ ୱାଶ୍ କରିଦେଇଛି। ତାକୁ ଏବେ ପ୍ରେସର୍ କୁକ୍ କରିଦେବା। ଦେଖନ୍ତୁ, ମୁଁ ପ୍ରେସର୍ କୁକର୍କୁ ଗରମ କରିଦେଇଛି। ଏବେ ସେଥିରେ ଚାଉଳ ଦେଇଦେବା। ଯେଉଁ ପ୍ରଥମରୁ ବତୁରେଇକି ରଖିଥିବା ଚାଉଳକୁ ଦେଇଦେଲି ଗୋଟେ ଗ୍ଲାସ୍। ଏବେ ତାକୁ ଟିକେ ପାଣି ଦେଇଦେବା, ଆଉ ଟିକେ ପାଣି, ମୋତେ ଲାଗିଲା ସର୍ଟ ହେବ ପାଣି। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେଲି। ତାକୁ ପ୍ରେସର୍ କୁକର୍ ଲିଡ଼୍ ଅଫ୍ କରିକି ଦେଇ ବନ୍ଦ, ଲିଡ଼୍ ବନ୍ଦ କରିଦେଲି ଏବଂ ତା ହୁଇସିଲ୍ଟା କାଢ଼ି ନେଲି। ମୁଁ 2ଟା କ୍ଷୀର ନେଇଛି, ମାନେ 1 ଲିଟର କ୍ଷୀର ନେଇଛି। ତାକୁ ବଏଲ୍ ହେବାକୁ ଛାଡ଼ିଦେଲି। ତାକୁ ଗୋଟେ ଭଲ ଭାବରେ ବଏଲ୍ କରିନେବେ। ଦେଖନ୍ତୁ, କ୍ଷୀର ଆମର ପ୍ରାୟ ବଏଲ୍ ହେଇଗଲାଣି। ଏବେ ଏପଟେ ବି ଆମର ଗ୍ୟାସ୍ରେ ବସିଯାଇଛି ଇଏ କ୍ଷୀରି ବନେଇବା, କ୍ଷୀରିକୁ ବଏଲ୍ ହେବାକୁ ଛାଡ଼ି ଦେଇଛି। ଏବେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ନେଲି। ଘିଅ ଟିକେ ଉଷୁମ ହେଲା ପରେ ଆମେ ସେଥିରେ କାଜୁ ପକାଇକି ପ୍ରଥମେ ଫ୍ରାଏ କରିବା। କାଜୁକୁ ଜଷ୍ଟ ଅଳ୍ପ ଫ୍ରାଏ କରିବେ, ବେଶୀ ପୁରା ତା'ର କଲର୍ ପୁରା ବ୍ରାଉନ୍ କି ରେଡ଼୍ ହେଲା ପର୍ଯ୍ୟନ୍ତ ରଖିବେନି, ଅଳ୍ପ ସମୟ ଫ୍ରାଏ କରିବେ। ଦେଖନ୍ତୁ, ମୁଁ କାଜୁକୁ କିଛି ସମୟ ପାଇଁ ଏମିତି ଫ୍ରାଏ କରିବି ବା ଭାଜିବି। କାଜୁ ଆମର ଦେଖନ୍ତୁ ହେଇଗଲାଣି, ତା କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ସେମ୍ କଡ଼ାଇରେ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବି। ଏବେ ସେଥିରେ ଆମେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଚିନି ଦେଇଦେବା କ୍ୟାରାମେଲ୍ ବନେଇବା ପାଇଁ। ଚିନିକୁ ଭଲ ଭାବରେ ସେ ଘିଅ ସହିତ ଗୋଳେଇ ନେବା। ଦେଖନ୍ତୁ, ଚିନି ଏବେ ଆମର ମେଲ୍ଟ ହେବାକୁ ଆସ୍ତେ ଆସ୍ତେ ଲାଗିବ ଏବଂ ତା'ର କଲର୍ ମଧ୍ୟ ଚେଞ୍ଜ ହୋଇଯିବ। କିଛି ସମୟ ପରେ ଭଲ ଭାବରେ ଗୋଳେଇଲା ପରେ ଦେଖିବେ ଚିନି ପ୍ରାୟ ମେଲ୍ଟ ହେଇଯିବ ଏବଂ ଘିଅର କଲର୍ ପ୍ରାୟ ଚେଞ୍ଜ ହେଇଯିବ। ଦେଖନ୍ତୁ, ଆମ କଲର୍ ପୁରା ଚେଞ୍ଜ ହେଇଗଲାଣି ଚିନିର, ପୁରା କ୍ୟାରାମେଲ୍ ବନିଗଲାଣି। ଏବେ ଆମେ ତାକୁ ବାହାର କରିଦେବା, ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ମୁଁ ତାକୁ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିଦେଲି। ଏବେ ଆମର କ୍ଷୀର ଭଲ ଭାବରେ ଫୁଟିଗଲାଣି, 2 3ଟା ବଏଲ୍ ଆସିଗଲାଣି କ୍ଷୀରରେ। ଏବେ ଆମେ ସେଇ ଯେଉଁ କ୍ୟାରାମେଲ୍କୁ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ସେରା କ୍ଷୀରରେ ଦେଇଦେବା। ଦେଖନ୍ତୁ, କ୍ଷୀରରେ କ୍ୟାରାମେଲ୍ଟା କ୍ଷୀରରେ ପକାଇଲା ପରେ କ୍ଷୀରର କଲର୍ ପ୍ରାୟ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଆମ କ୍ଷୀର ପୁରା ଭଲ ଭାବରେ ବହଳିଆ ମୋଟା ଆକାରର ହେଇଗଲାଣି, ମାନେ ଭଲ ଭାବରେ ବଏଲ୍ ହେଇଗଲାଣି। ଏବେ ଆମେ ଯେଉଁ ଆଗରୁ ପ୍ରେସର୍ କୁକ୍ କରିଥିଲେ ଚାଉଳକୁ, ତାକୁ ଚେକ୍ କରିବା ଖୋଲିକି। ଦେଖନ୍ତୁ, ଆମର ପ୍ରାୟ ପୁରା ବହଳିଆ ହେଇଯାଇଛି ଚାଉଳକୁ। ଏବେ ଆମେ ସେଇ ଯେଉଁ କ୍ଷୀରକୁ ବଏଲ୍ କରିକି ରଖିଥିଲେ, ଚାଉଳକୁ ଯେଉଁ ଭଲ ଭାବରେ ପ୍ରେସର୍ କୁକ୍ କରିଦେଇଥିଲେ, ସେଗୁଡ଼ିକୁ ପକାଇଦେବା ସେଇ ସେମ୍ କ୍ଷୀରରେ। ଦେଖନ୍ତୁ, ଆମର ଭୋଜି ଷ୍ଟାଇଲ୍ର କ୍ଷୀରି ପୁରା ବହଳିଆ ବହଳିଆ ମୋଟା ଆକାରର ହେଇଗଲାଣି। ମୋତେ ବହୁତ ସାରା କ୍ଷୀରି କରିବାର ଥିଲା, ସେଥିପାଇଁ ଆପଣ ଆପଣଙ୍କ ହିସାବରେ କେତେ କ୍ଷୀରି ବନେଇବେ, କେତେ ଚାଉଳ ନେବେ, ସେଇ ହିସାବରେ ଚିନି ଦେବେ। ମୁଁ ବହୁତ ସାରା କ୍ଷୀରି କରିଥିଲି, ପାଖାପାଖି 8 10 ଜଣ ଲୋକଙ୍କ ପାଇଁ। ସେଇଥିପାଇଁ ମୁଁ 1 କପ୍ ଓ ଗୋଟେ ବଡ଼ ଗ୍ଲାସ୍ରେ ଚାଉଳ ନେଇଥିଲି, ସେଇ ହିସାବରେ ମୁଁ କିଛି ଚିନି ଦେଇଦେଲି। ତାପରେ କିଛି କାଜୁକୁ ଯେଉଁ ଫ୍ରାଏ କରି ରଖିଥିଲି, ତାକୁ ଦେଇଦେଲି। ଏବେ ଆମର ଗୋଟେ ଫୁଟିବା ଆସିଗଲାଣି। ଗୋଟେ 2 ଥର ଫୁଟିଗଲାଣି। ଏବେ ଆମେ ତାକୁ ବନ୍ଦ କରିଦେବା, ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି, ଗୋଟେ ବାଉଲ୍କୁ, ସେଥିରେ କାଜୁ ଦେଇକି ତାକୁ ଭଲ ଭାବେ ସଜେଇ ଦେଇଛି। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗେ, ତେବେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you.